ହାଏ ଫ୍ରେଣ୍ଡ, ଜୁହାର, ଜେ ମସମ ଲେଇ କେନ୍ତା ଅଛନ୍ ଆପଣମାନେ? ଆଶା କରିଛେ ଯେ ଭଗବାନଙ୍କର କୃପାରୁ ଆପଣମାନେ ଘରେ ଥିବେ, ଆଉ ମୁଇଁ ବି ଘରେ ଅଛେ। ତ ଚାଲୁନ୍ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଇହାଦେ ଟାଇମ୍ ହେଇଗଲାନ 9:30, ଆଉ କାଲି ତ ଯାଇଥିଲୁ ଯେ ପୁରା ବହୁତ ଅଥା ହେଇଗଲୁ, ସେନ୍କେ ଯାଇକିରି ଆଇବାର୍ ବି ଲେଟ୍ ହେଇଗଲା, ଆଉ ଯେତ୍କି କାମ ଯେ ନେ କହୁନ, ଛୁଆମାନେ ପୁରା ଘରଦ୍ୱାର କେଚ୍କିଚା କରିଦେଇଥିଲେ, ସବୁ କପଡ଼ା ଅଦା ପଡ଼ିଥିଲା, ତାପରେ ଖୁରିକିନା ପଡ଼ିଥିଲା, ସବୁ ମଜା ଧୁଆ ସବୁ କବାର ସାରିଲି। ତାପରେ ଇହାଦେ ଗାଧି ପାଧି ସାରିଛେ, ନାସ୍ତା କାଣା କର୍ମା ଯେ ଯୁ ଦେଖୁନ। ତ ଏଇଟା ଦେଖୁନ୍, ଆଜିକା ବ୍ରେଡ଼ ନାସ୍ତା ହେବା, ତ ଏଇଟାକି ଗରମ କରୁଛେ। ତେଲ ଟିକେ ଟିକେ ଦେଇଦେମି, ଆଉ ଚିନି ଟିକେ ଟିକେ ଉପରେ ଦେଇକରି ହେନ୍ତି କରି ସେଟାକି ଭଲ ଭାବେ ସେଙ୍କିଦେମି, ଆଉ ହେନ୍ତା ସେଙ୍କିକିରି ଖାଇଲେ ଭଲ ଲାଗ୍ସି। ଏଇଟା ଚିନି ଟିକେ ଟିକେ ଦେଇଦେଉଛେ, ଆଜି ନାସ୍ତା କିଛି ହେନ୍ତି ନାଇଁ ବନେଇ, ତ ହେଥିଲାଗି ଇଟା ଏକା ଲାଇନ୍ ଥିଲି ବେଲେ ହେଥିଲାଗି ଆଜକା ଇଟା କରିକିରି ଖାଇଦେମା ବୋଲିକିରି କହିଲି। ଆଉ ଛୁଆମାନେ ଖାଇ ସାରିଲେ ନ, ଇଟା ମୋର୍ ଲାଗି ଇଟା ମୁଇଁ ସେଙ୍କୁଥିଲି, ପୂଜା ସରିଲା, ସବୁ କାମ ସାରିଲି। ଆଉ ଇଟା ଇଟା ଦେଖୁନ୍, ଏନ୍ତା କରି ସେଙ୍କିଦେବେ ଆଉ ତାପରେ ଖାଇବେ, ଇଟା ବହୁତ ଭଲ ଲାଗ୍ସି। ଆଉ କମ୍ କମ୍ ଆଜରେ ଟିକେ ଟିକେ ମସମସା ହେବା, ତ କୁରୁମ୍ କୁରୁମ୍ କରସି ଉପରଟା, ଆଉ ଭଲ ଲାଗ୍ସି ଇଟା ଖାଇବାର୍ ଲାଗି। ତ ଏଇଟା ଆମେ ସବୁକେ ସେଙ୍କିଦେଲି। ତାପରେ ଇହାଦେ ଖାଇମା, ଚାଲୁନ୍ ଖାଇମା। ଆଉ କାଲି ଆସ୍ବାର୍ ଲେଟ୍ ହେଇଗଲା, ତ ଇଆଡ଼ୁ ଆସ୍ଲା ପରେ ସବୁ କାମ ସରୁନ୍ ସରୁନ୍ ଲେଟ୍ ହେଲା, ହେଥିଲାଗି ଆଜି ନାସ୍ତାର କିଛି ନାଇଁ କରିପାରିଲି। ତାପରେ ନାସ୍ତା ଖିଆ ସରିଗଲା, ଆଉ ଇଟା ଖାଇପି ସାରିକିରି ଦ୍ୱିପହରେ ଇଟା ଆମର ନୂଆ ବରଷର ଲାଗି ଭୋଜି କରବାର ଥିଲା, ତ ସେଥିର୍ଲାଗି ବୋଲି କାଣା କାଣା କର୍ମା, କେନ୍ତା କେନ୍ତା କର୍ମା ବୋଲି ଇଟା ଆସିଥିଲୁ କଥା ହେବାର୍ ଲାଗି। ତ ଇଟା ବସିକିରି ଆମେ ସବୁ କଥା ହଉଥିଲୁ, କେନ୍ କର୍ମା, କେନ୍ତା କରି କେନ୍ତା କର୍ମା, କାଁ କାଁ ଆଇଟମ୍ କର୍ମା, କାଣା କର୍ମା ବୋଲି। ତ ଇଟା ସବୁ କଥାବାର୍ତ୍ତା ହଉଥିଲୁ ଇଟା ଚାରିଜଣ, ତ ଯିଏ ଯିଏ ଆସ୍ମୁ ବୋଲିଥିଲେ ସେମାନେ ନାଇଁ ଆସିଲେ, ତ ଆମେ ଇଟା ସରିଗଲା ସବୁ। ତାର୍ ପରେ ପଲେଇ ଆଇଲୁ ଘରକେ ସନ୍ଧ୍ୟା ଟାଇମ୍କେ ଇଟା, ଆଉ ସନ୍ଧ୍ୟାରେ ଇଟା ମୁଇଁ ଛୁଆମାନେ କହିଥିଲି ଯେ ପାଲକ୍ ପୁରୀ ବନାବାର୍ ଲାଗି, ତ ମୁଇଁ ଇଟା ପୁରୀ ବନାବାର୍ ଲାଗି ସର୍ଚ୍ଚ କରୁଥିଲି। ତ ମୁଇଁ ଇଟା ପାଲଙ୍ଗ ଶାଗ୍କେ ମୁଇଁ ଲେସୁନ୍ ଟିକେ, ଅଦା ଟିକେ, କଞ୍ଚା ମିର୍ଚା ଟିକେ ଦେଇକିରି ଇଟା ସବୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ଗ୍ରାଇଣ୍ଡିଙ୍ଗ କରିକିରି ଇଟା ଅଟାରେ ଇଟା ସବୁ ଦେଇଦେମା ଏନ୍ତା କରି। ତାପରେ ନୁନ୍ ଟିକେ ଦେଇଦେମା, ଇଟାକୁ ଭଲ ଭାବେ ଚିଟ୍କି ଦେମା, ଏନ୍ତା ଚିଟ୍କି ଦେଇକିରି ଇଟାକେ ତାପରେ ଥୁଇଦେମା, ଆଉ ଚିଟ୍କି ଦେଇକି ଥୁଇ ସାରିକରି ତାପରେ ଇଟା ମୁଇଁ ରେଡ଼ି ହେଇଗଲି ଗୋଟେ ବାର୍ଥଡେ ପାର୍ଟିରେ ଯିବାର୍ ଲାଗି। ତ ଇଟା ମୁଇଁ ବାହାରି ସାରିଛେଁ, ଚାଲୁନ୍ ଇହାଦେ ଆଜି, ତ ଚାଲୁନ୍ ଯିମା ସଭିଏଁ, ଇଟା ରେଡ଼ି ହେଇଗଲିନ, ତ ଠିକ୍ ଅଛେ ଚାଲ ଯିମା। ତ ଇଟା ଆସିଗଲୁ ବାଟେ, ଇଟା ସଭିଏଁ ଆମର ଗ୍ରୁପ୍ ପାର୍ଟିର ସଭିଏଁ ବାହାରିଛନ୍, ତ ଇଟା ସଭିଏଁ ମିଶିକିରି ଆମେ ଇଟା ଯିବା ଲାଗି ବାହାରିଲୁ। ଦେଖୁନ୍ ଇଟା ତାଙ୍କର ଘରକେ ପହଞ୍ଚି ଆଇଲୁ, ତାଙ୍କର ଘରକେ ଆସ୍ବାର ଆଗରୁ ସଭି ପୁରା ତାଙ୍କର ପରାସାରା ସଭି ଜମା ହେଇଯାଇଥିଲେ, ତ ଆମର ଟିକେ ଆସ୍ବାର ଲେଟ୍ ହେଇଗଲା, ତ ଆମକୁ ସେମାନେ ଜୁଗିଥିଲେ ଆସିଲେ ମାନେ କେକ୍ କଟା ହେବା ବୋଲି। ଆଉ ଜାଗା ଛୋଟ ଜାଗା ଯେ ସେଟା ସଭି ପୁରା ଜଙ୍କା କୁଚା ହେଇଯାଇଥିଲେ, ସେନୁ ବେଶୀ ଲୋକ ଥିଲେ। ତାପରେ ଇହାଦେ ଇଟା କେକ୍ କଟା ହେବା, ଦେଖୁନ୍ ଇନିନିର ବାର୍ଥଡେ ଥିଲା ଇଟା, ଇଟା ଫାଷ୍ଟ ବାର୍ଥଡେ ଆସି ଛୁଆର। ଆଉ ଇଟା ସବୁ ଆମର ଗ୍ରୁପ୍ ପାର୍ଟିର ଏଇ ସାଇଡ଼୍କେ ଆମେ ସବୁ ଠିଆ ହେଇଥିଲୁ ଇଟା। ଆମର ଗିଫ୍ଟ ଆଇବାର ଲେଟ୍ ହେଲା, ହେଥିଲାଗି ତ ଆମର ଯିବାର ବି ସେନ୍କେ ଲେଟ୍ ହେଇଗଲା। ଆଉ ଇଟା ଦେଖୁନ୍ ସେ ଛୁଆର ମାମା ଇଟା, ତାହାକେ ଟିକା ଟିକି ଲଗେଇ ଦଉଛନ୍, ଆଉ ତାର୍ ପରେ କେକ୍ କଟା ହେବା।
तो ଏଇଟା ସେ ଛୁଆର ମା ବାପା ଆସିଗଲେ ଦି ଜଣ ଏଇଟା ଠିଆ ହେବେ ସାଇଡ୍ କେ ଆଉ ତାପରେ ଇହାଦେ କେକ୍ କଟାବେ ଏଇଟା ଦେଖୁନ୍ ଟୁପି ପିନ୍ଧିଥିଲେ ଯେ ସଭି ଆମେ କହିଲୁ ଯେ ଟୁପିକେ ଖୁଲି ଦିଅ ତ ସେ ଟୁପିକି ନାଇଁ ଖୁଲେ ବୋଲେ ଆଉ ଏଇଟା ଟୁପିକେ ସେଟିଂ କରୁଥିଲେ ମୁହଁ ନାଇଁ ଦିଶବାର ବୋଲି ସଭି କହିଲୁ ବେଲେ ଆଉ ତାପରେ ଏଇଟା ସେ ଛୁଆ ବି ପୁରା ଜହଲୁକୁ ଦେଖିକି ବିତବିତେଇ ଯାଉଥିଲା ସେଥିରେ ତା ଟୁପି ଟୁପା ସବୁ ଖୋଲିକିରି ଫିକି ଦେଉଥିଲା ମୋମବତୀ ନିଆ ଏନ୍ଥେଇ ବେଲେ ସେ ହେତିଲି ବୋଲି ଫିର୍ ଘରକେ ଏଇଟା ନେଇଗଲେ ସିଆଡ଼କେ ତ ଏଇଟା ହେତିଲି ଅଟକିଛନ୍ କେକ୍ ନେ କାଟବାର୍ ତାଲି ଛୁଆମାନେ ସବୁ ଜକା କୁଚା ହେଉଥାନ ପୁରା ଠେଲା ଠୁଲି ହେଇଯାଉଥିଲେ ପାଖେ ସବୁ ଥିଲେ ଆଉ ଏଇଟା ଦେଖୁନ୍ କେକ୍ କେତେ ବଢ଼ିଆ ଦିଶ୍ଚେ ପୁରା ମସ୍ତ କେକ୍ଟେ ଆଣିଥିଲେ ଆଉ ଏଇଟା ସେ ଛୁଆର ନାଁ ଦିବ୍ୟା ତ ସେଠି ଦିବ୍ୟା ଲେଖା ହେଉଛି ଏଇଟା ତାପରେ ମୋମବତୀ ଆଣିଲେ ସେଠି ଲଗା ହେଉଛି ସବୁଆଡ଼େ ଏଇଟା ସେ ଛୁଆକୁ ଫୁକ୍ ବେଲା ବେଲେ ସେ ଫୁକୁଛି ଗୋଟେ ଗୋଟେ କରି ମୋମବତୀକେ ଦେଖୁନ୍ ତାପରେ ଏଇଟା ଇହାଦେ କେକ୍ କଟା ହେବା କେକ୍ କାଟବାର ଆଗରୁ ସବୁ ଫୁକା ଫୁକିକି ଛୁଆମାନେ ପୁରା ଘିଚି ଘିଚା କରି ଫଟେଇ ଦେଇଥିଲେ ନା ଇଆଡ଼େ କେକ୍ କାଟବାର ଲାଗି ସର୍ଚ୍ଚ କରୁଛନ୍ ସିଆଡ଼େ ସବୁ ଫଟେଇ ଦେଲେ ସେଇଟା ବାର୍ଥଡେ ସରତେ ସରତେ ଡେକୋରେସନ୍ରେ ଆଉ କିଛି ନଥିଲେ ନା ସବୁ କିଛି ବିଚାର କରି ଫିଚିଦେଲି ଦେଖୁନ୍ ଏଇଟା କେକ୍ କଟା ସରିଗଲା
ଦେଖୁନ ସେ ଛୁଆ ହିଁ ଖୁସି ଆଇଲେ, ତାପରେ ତା ଛୁଆର ମା ବୁଆ ଖୁଆ ଖୁଇ ହେଲେ। মানে হেটা আইনতো হেটাকে হি মু কেক দি দেছর মি হেটাকে নে ন বলি সোচ টাইলে কি নিয়া ন বলি হেটাকে আইন তো দেখ তো সোচ জলা হেটা ছ আপনি হেটা দে সামনে কি বহুত মজা লাগলা ছুয়া মানে জেনটা করু থান যে দেখি গিরি তো ইতি মিউজিক চালু থিলা তো মেহতি লে বলি সাউন্ড কে কম করে দেলি আ হেনতি ভিডিও কে দেই যে তো আপন মানে কি দেখুন আর এনজয় করুন। তো তারপরে এটা ছুয়াকে সবাই টিকি টিকি খুয়া খুই কলে কেক কে সে ছুয়া অস্কটে যা সবাই মুহ ভরু থান চিন্তা ইহাদে এনতা নে করবার কথা বাকি কেনা করবে যে যেন হেনতা মানে মুহ ভরি দৌথা টাইম জানি করে হেনতা করবার কথা বস কেক কাটি দেখি অলগে দেখি তারপরে টিকি টিকি যাহাকে দেবার কথা দিয়ে দেবার কথা হলে কাঁ করবে সে খুই দেছে সে খুই দেছে সবাই ছুয়া খুই দৌছান খুই দৌথান তো ছুয়া অস্কটে যা খাইবার লাগি দেখুন এটা ছুয়া মানে বহুত টেস্ট দিলে তো এইটা যে যেটা জানা ভি আনি ছুয়াকে সব দিয়া দি করে দেলে দে দিয়া দেলে তারপরে এটা আমার গ্রুপ পার্টির সবাই যাই তো ছুয়া সাথে এটা ফটোটি হবার লাগে কুলে তো আমি সবাই সাইড সাইড ঠিয়া হতু তো এটা দেখুন আমার পার্টি তরফ দিয়া হল এটা তো এটা সবই আমি মিশিকি দৌছ আমার পার্টির তারপরে এটা এই ছুয়া মানটা এটা গোটে গিফট দৌলে তো আমি ভিডিও করবার লাগে মোবাইলকে ইয়াডে দিয়ে দিয়েছিলি তো সেমানে উপর করে তো আমি তাকে ফের তলকে টিকি দেখাই দিও বলে এটা বতাউলি আর এটা দুই ছুয়া এটা দৌছেন সেটাকে বার্থডে লাগি কম করে দিয়েছে বন্ধ করে দিয়েছে তো এটা সবকু খাইবার লাগি দৌলে তো এটা ছুয়া মানুষ দৌলে ইয়াড়ে সবু আসিনু জায়গা কম বেলা যে যেটা সবাই ধরে ধরে ঘরকে পলাউলে তারপরে হেনু পলে আলি এটা আমি ঘরে পালক পুরি বনাবার লাগে অটা চিটকি থুইকি যাই
तो आइली हम इटा बनाऊे आ लेट होता ना आइली फटाफट पलटा पुलटी करदेली सारिकी इटा मुझे जल्दी बनासी बोली तरकारी करी अटा की चिटकी थी तो यहाँ पूरी छानवा लगे बोली बेलू थी मुई आईटा देखुन पूरी के छान दूच मुई देखुन पूरी केंदा बढ़िया मस्त फुली चे आटा की टिके आगुरु चिटकी देखिए थी देते पूरीटा बढ़िया ऐसी आ पालक पूरी बढ़िया लगसी तो मुझे प्राय बनासी देखुन केंदा सगुआ सगुआ दिशे पूरी मस्त दिशुचे जेन्दा दिशुचे टेस्ट भी हेन्ता लगसी देखुन सब पूरी केते सुंदर फुलुचे पूरा तो यहाँ मुझे पूरी छानी देली छानी सारा पर बाबू सान बाबू यहाँ खाएमी बोलता तो ताले खाबार लगे काढ़ीदेली खाइस बोल कर ठीक अच्छे फ्रेंड आज वीडियो के एतकी थी एंड करमा भल लगला लाइक टे करेंगे आप फैमिली फ्रेंड्स।